ଆଜିକାଲି ଚାଲିଛି ପିକନିକ୍ର ଋତୁ। ଏହି ପିକନିକ୍ର ଋତୁରେ ଝିଲିକ ଆଜିକାଲି ବହୁତ ମଜା ଉଠାଉଛନ୍ତି ଏହି ପିକନିକ୍ ସିଜିନ୍ର। ପ୍ରଥମେ ପୁରୀ ଓ ଏବେ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିର ସବୁଜ ପରିବେଶରେ ଏବେ ସେ ପୁରା ମଜା ଉଠାଉଛନ୍ତି ଏହି ପରିବେଶର। ସେ ଏବେ ବୁଲିବାକୁ ଯାଇଛନ୍ତି ଦାରିଙ୍ଗବାଡ଼ି। ସେଠି ବେଶ୍ ଏନ୍ଜୟ କରିବା ସହ ଏହାର ଫଟୋ ଭିଡ଼ିଓକୁ ନିଜ ଆକାଉଣ୍ଟରୁ ସେ ସେୟାର କରୁଛନ୍ତି। ଓଡ଼ିଆର ଜଣାଶୁଣା ଅଭିନେତ୍ରୀ ଝିଲିକ ଏବେ ବେଶ୍ ମସ୍ତି କରୁଛନ୍ତି ଦାରିଙ୍ଗବାଡ଼ିରେ। ତେବେ ବିବାହ ପରେ ଏବେ ଦୂରେଇ ରହିଛନ୍ତି ଫିଲ୍ମ ଠାରୁ ଝିଲିକ। ସେ ବିବାହ ପରେ ଆଉ କୌଣସି ଫିଲ୍ମ ସାଇନ୍ କରିନାହାନ୍ତି। ଏବେ ସେ ବେଶ୍ ମସ୍ତି ଓ ଏନ୍ଜୟ କରୁଛନ୍ତି। ଭିନ୍ନ ଭିନ୍ନ ଜାଗାକୁ ବୁଲିବା ପାଇଁ ଯାଉଛନ୍ତି, ତା ପୁଣି ଓଡ଼ିଶା ଭିତରେ। ପ୍ରଥମେ ସେ ବୁଲିବାକୁ ଯାଇଥିଲେ ପୁରୀ, ତାର ଫଟୋ ଭିଡ଼ିଓ ବହୁତ ଭାଇରାଲ ହୋଇଥିଲା। ଏବେ ପୁଣି ସେ ବୁଲିବାକୁ ଯାଇଛନ୍ତି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିରେ ସେ ପରିବେଶର ସମ୍ପୂର୍ଣ୍ଣ ଭାବେ ମଜା ଉଠାଇଥିବାର ଦେଖିବାକୁ ମିଳୁଛି। ଦେଖନ୍ତୁ ସେ ସେୟାର କରିଥିବା ଫଟୋ ଓ ଭିଡ଼ିଓରୁ କିଛି। ଓଡ଼ିଆ ସେଲିବ୍ରିଟିକୁ ୟୁଟ୍ୟୁବରେ ପ୍ରଥମ ଥର ପାଇଁ ଦେଖୁଥିଲେ, ସବସ୍କ୍ରାଇବ୍ ବଟନ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ। ଏହା ସହ ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋର ସବୁ ନୂଆ ଅପଲୋଡେଡ୍ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଥିଲେ ଓଡ଼ିଆ ସେଲିବ୍ରିଟିଜ୍ ଫେସବୁକ୍ ପେଜ୍କୁ ଲାଇକ୍ ଓ ଫଲୋ କରିବାକୁ ଭୁଲନ୍ତୁ ନାହିଁ।